ଜୟ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକ ଲୋକମାନଙ୍କର ଇଚ୍ଛା ଥାଏ ନିଜର ରାଶି ବିଷୟରେ ଜାଣିବା ପାଇଁ ଏବଂ ମଣିଷର କେଉଁ ରାଶି ଜନ୍ମ ନେଲା ପରେ ହୋଇଥାଏ। ଆସନ୍ତୁ, ଏବଂ ରାଶିମାନଙ୍କର ମାଲିକ କିଏ ଥାଆନ୍ତି, ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ରାଶି ଅଧିପତି କିଏ, ରାଶି ମାଲିକ କିଏ, ଆପଣମାନେ ଆଜି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜାଣିପାରିବେ। ତ ପ୍ରଥମେ ଆମେ ଆରମ୍ଭ କରିବା। କାଳପୁରୁଷ କୁଣ୍ଡଳୀର ପ୍ରଥମ ରାଶି ହେଉଛି ମେଷ ରାଶି। ଆପଣମାନେ ଦେଖିପାରୁଥିବେ, ସ୍କ୍ରିନରେ ମେଷ ରାଶି ରହିଛି। ତ ମେଷ ରାଶିର ମାଲିକ ଅଟନ୍ତି ମଙ୍ଗଳଦେବ। ମଙ୍ଗଳଦେବ ଯେହେତୁ ଅଗ୍ନିକାରକ ଏବଂ ସାହସ, ତାକତ, ପରାକ୍ରମର ରାଶି, ତ ମେଷ ରାଶିର ମାଲିକ ମଙ୍ଗଳଦେବ ଅଟନ୍ତି। ଦ୍ୱିତୀୟରେ ଆମେ ଯିବା କାଳପୁରୁଷ କୁଣ୍ଡଳୀର ବୃଷ ରାଶି। ତ ବୃଷ ରାଶିର ମାଲିକ ହେଉଛନ୍ତି ଶୁକ୍ର ଗ୍ରହ। ଯଦି ଆପଣଙ୍କର ଶୁକ୍ର ଗ୍ରହ ବା ବୃଷ ରାଶି, ତାହେଲେ ଆପଣମାନେ ନିଜର ଶୁକ୍ର ମାନେ ଜୀବନସାଥୀ ସହିତ ମିଶିକି ରହିବା, ତାଙ୍କର ସୁଖ ଦୁଃଖରେ ସାହା ହେବା ନିତ୍ୟାନ୍ତ ଆବଶ୍ୟକ ଥାଏ। ନହେଲେ ଆପଣଙ୍କର ରାଶିର କିଛି ବି ଭ୍ୟାଲୁ ରୁହେ ନାହିଁ। ଥାର୍ଡ଼ରେ ଆମେମାନେ ଯିବା। କାଳପୁରୁଷ କୁଣ୍ଡଳୀ ହିସାବରେ ତୃତୀୟ ରାଶି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ମାଲିକ ହେଉଛନ୍ତି ବୁଧ ଗ୍ରହ। ତ ବୁଧ ଗ୍ରହ ମିଥୁନ ରାଶିର ପ୍ରତିନିଧିତ୍ୱ କରନ୍ତି। ଯଦି ଆପଣଙ୍କର ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣମାନେ, ତାହେଲେ ଆପଣମାନେ ନିଜର ଝିଅ, ନିଜର ପିଇସି ନାନୀ, ନିଜର ପରିବାରର ଯେକୌଣସି ସଦସ୍ୟ ହୁଅନ୍ତୁ, ତ ସେମାନଙ୍କୁ ସାହାଯ୍ୟ ସହଯୋଗ ନିହାତି ଭାବରେ କରିବା ଆବଶ୍ୟକ। ତ ଆପଣମାନେ ଦେଖୁଥିବେ, ଯଦି ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଥାଆନ୍ତି, ସେ ବ୍ୟକ୍ତି ବିଶେଷ ମାନେ ବହୁତ ବିଜନେସ୍ କରିବା ପାଇଁ ନିଜର ଇଚ୍ଛା ପ୍ରକାଶ କରନ୍ତି। କାରଣ ମିଥୁନ ରାଶିର ଅଧିପତି ଯେହେତୁ ରହୁଛନ୍ତି ବୁଧ ଗ୍ରହ, ତ ବୁଧ ଗ୍ରହ ହେଉଛନ୍ତି ବାଣୀର କାରକ ଏବଂ ବିଜନେସର କାରକ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ବିଜନେସ୍ କରିବା ପାଇଁ ଅତ୍ୟଧିକ ମାତ୍ରାରେ ଖୁସି ଅନୁଭବ କରନ୍ତି। ଚତୁର୍ଥ ରାଶି ରହୁଛି କାଳପୁରୁଷ କୁଣ୍ଡଳୀ ହିସାବରେ କର୍କଟ ରାଶି। ତ କର୍କଟ ରାଶିର ମାଲିକ ହେଉଛନ୍ତି ସ୍ୱୟଂ ନିଜେ ଚନ୍ଦ୍ରମା। ତ ଚନ୍ଦ୍ରମା ମନସୋ ଜାତା। ତ ଚନ୍ଦ୍ରମା ମନର ପ୍ରକାଶ କରନ୍ତି ଏବଂ ମନକୁ ନିଜର ନିୟନ୍ତ୍ରଣରେ ରଖନ୍ତି। ସେଥିପାଇଁ ଯଦି ଆପଣମାନଙ୍କର କର୍କଟ ରାଶି, ତାହେଲେ ଆପଣ ଆପଣଙ୍କର ମାଙ୍କର ସେବା, ବୟସ୍କ ମହିଳାମାନଙ୍କର ସେବା ନିହାତି ଭାବରେ କରନ୍ତୁ। ଯଦି ଆପଣଙ୍କର କର୍କଟ ରାଶି ଅଛି ଏବଂ ଆପଣ ଆପଣଙ୍କର ମାଙ୍କର ସେବା ଏବଂ ମହିଳାମାନଙ୍କୁ ସମ୍ମାନ ଦେଉନାହାନ୍ତି, ତାହେଲେ ଆପଣଙ୍କର କର୍କଟ ରାଶିର ଫଳ ନିଷ୍ଫଳ ହୋଇଥାଏ। ତ ପଞ୍ଚମରେ ଯିବା। ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ସିଂହ ରାଶି ହେଉଛି ସାହସ, ପରାକ୍ରମ, ରାଜାଙ୍କ ଭଳି ଏବଂ ତାର ମାଲିକ ହେଉଛନ୍ତି ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣ ପଞ୍ଚମ ସ୍ଥାନର ଅଧିକାରୀ, ଶିକ୍ଷାର ଅଧିକାରୀ, ଜ୍ଞାନର ଅଧିକାରୀ ଏବଂ ସରକାରୀ ଚାକିରିର ଅଧିକାରୀ। ଯେଉଁମାନଙ୍କର ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ନିଜ ବାପାଙ୍କର ସେବା, ବାପାଙ୍କୁ ସାହାଯ୍ୟ କରିବା, ବାପାଙ୍କର ପାଦ ଛୁଇଁ ଆଶୀର୍ବାଦ ନେବା ଏବଂ ପରିବାରର ଯେକୌଣସି ବୟସ୍କ ଲୋକ ରହୁଛନ୍ତି, ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା, ପ୍ରତ୍ୟେକଟି ସୁଖ ଦୁଃଖରେ ବାପାଙ୍କର କଥାକୁ ମାନି ଅନୁସରଣ କରିକି ଚାଲିବା ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ।